କରି ଖ୍ରୀଷ୍ଟଲୋକେ ଦୁଃଖରେ ଶୋକ କର। ନିଜ ଜୀବନ କାଳେ ନିଜ ଜୀବନ କାଳେ ଯୀଶୁ କେଡ଼େ ଶ୍ରମରେ ଯୀଶୁ କେଡ଼େ ଶ୍ରମରେ ସାଧି ପୁଣ୍ୟ କରମ ସାଧି ପୁଣ୍ୟ କରମ ଧର୍ମ ପ୍ରଚାର କଲେ ଧର୍ମ ପ୍ରଚାର କଲେ ତୁମ ପ୍ରଭୁ ଯୀଶୁଙ୍କ କଠିନ କଷ୍ଟ ଦୁଃଖ ଧ୍ୟାନ କରି ଖ୍ରୀଷ୍ଟଲୋକେ ଦୁଃଖରେ ଶୋକ କର। ସେହି ପୁଣ୍ୟ ନିମନ୍ତେ ଦୁର୍ଜନେ କ୍ରୋଧ ବହି ଯୀଶୁଙ୍କୁ ଧରି ନେଇ ନାସିବାକୁ ଭାବିଲେ ତୁମ ପ୍ରଭୁ ଯୀଶୁଙ୍କ কঠিন কষ্ট দুঃখ ধ্যান করে খ্রিস্ট